ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ଆଜି ସକାଳୁ ଉଠିଲା ବେଳକୁ ମୋର ନଜର ପଡ଼ିଗଲା, ଆମ ସାମ୍ନାରେ ଆତ ଗଛ ଗୋଟେ ଅଛି ଆଉ ସେଇଥିରେ ବହୁତ ସୁନ୍ଦର ସୁନ୍ଦର ଆତ ଆସିଥିଲା। ମୁଁ କହିଲି, ଯାଉଛି ଦୁଇଟା ତୋଳିକି ଲୁଚେଇକି ରଖିଦେବି ନିଜ ପାଇଁ, କାରଣ ସବୁ ମାଙ୍କଡ଼ ଖାଇଯାଉଛନ୍ତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆତ ଆତ ହେଇଛି ଚାରିଆଡ଼େ। ଆଉ ମୁଁ ତାକୁ ଦୁଇଟା ନେଇ ଆସିଲି, ଗୋଟେ ଅଖାରେ ପୂରେଇକି ରଖିଦେବି ତାକୁ ନେଇକି। ଏଇଠି ଦେଖନ୍ତୁ, ଦୁଇଟା ସୁନ୍ଦରିଆ ସୁନ୍ଦରିଆ ଆତ ନେଇ ଆସିଛି, ଅଖାରେ ପୂରେଇକି ତାକୁ ରଖିଦେବି। ନେଇକି ଯାଉଛି, ନେଇକି ଯାଉଛି। ଆଉ ଆମ ସ୍ୱାମୀ ଆଣି ଦେଇଥିଲେ ସକାଳୁ ପନିର। ଆଜି ଟିକେ ଆମ ଭାଣିଜୀ ଆସିଛନ୍ତି ଘରକୁ, ତ ଆଇଁଷ ଖାଇବେନି, କାର୍ତ୍ତିକ ମାସ ଏମିତି ବି। ଆମେ ସେଇଥିପାଇଁ ପନିର ଆଣିକି ଟିକେ କରିଦେଉଛୁ। ଆଉ ମୁଁ ତ ରୋଷେଇବାସରେ ଲାଗି ପଡ଼ୁଛି। ଷ୍ଟାର୍ଟିଂ ଆଉ କରିବାକୁ ଚାଲିଲି। କଟାକଟି ବଛାବଛି ସବୁ କରିଦେଲି ପନିରକୁ, ତାପରେ ବସେଇଦେଲି ଟିକେ ପନିର। ଏଇଠି ଛଣା ଚାଲିଛି, ପନିର ଛଣା ଚାଲିଛି। ତାପରେ ଆଳୁ ବି ଛଣା ଚାଲିଛି। ତାପରେ ସବୁ ରଖିଦେଲି। ଏଇଠି ଆମ ଛୋଟ କୁନି ପୁଅ ଆସିଛି ଆମ ଘରକୁ, ତାଙ୍କ ମାଉସୀ ତା'ର ଭିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି। 5 ମନ୍ଥ ହେଇଗଲା, ସେଇଥିପାଇଁ ତା ଫଟୋ ଉଠା ଚାଲିଛି। ଆଉ ମୁଁ ସେଇଠି ଟିକେ ଦେଖୁଛି ବସି। ଇଏ ମୋ କୁନି ନାତି, ପୁଅ ନୁହେଁ, ଏମିତି ନାତି ସିଏ ମୋର ହେବ, କାରଣ ମୋ ଭାଣିଜୀଙ୍କ ପୁଅ। ଆଉ ସିଏ ବହୁତ ସାଇଜ୍ରେ ପୁରା ଦେଖେଇଛି, ପୁରା ପୋଜ୍ ନେଇକି ପୁରା ଫଟୋ ଉଠାଇବା ପାଇଁ ରେଡ଼ି ହେଇକି। ତା ମାଉସୀ ତା ଫଟୋ ଉଠାଉଛି ଆଉ ତା ମାଉସୀର ମୁଁ ଉଠାଉଛି। ତା ମାଉସୀ ତାପରେ କହିଲେ, ମୁଁ ଟିକେ ବସି ପଡ଼ିବେ ମାଇଁ, ମୋର ଟିକେ ଭିଡ଼ିଓ ବନେଇ ଦିଅ। ତାପରେ ସିଏ ବସିଛନ୍ତି। ତାପରେ ଆମ ଝିଅ ବେବି, ମୋ ଝିଆରୀ ବେବି ଆସିକି ଟିକେ ବସି ପଡ଼ିଲେ। ସମସ୍ତଙ୍କର ଫଟୋ ଫଟୋ ଉଠା ସରିଲା ବେଳକୁ ତରକାରୀ ଏପଟେ ରେଡ଼ି ହେଇଗଲାଣି ତରକାରୀ। ତାପରେ ସେମାନେ ଖାଇବା ପାଇଁ ବାହାରିଲେ ସମସ୍ତେ। ମୁଁ ତାଙ୍କୁ ବାଢ଼ା ବାଢ଼ି କରିକି ଖାଇବାକୁ ଦେଇଦେଲି। ସମସ୍ତେ ଖାଇବାକୁ ବସିଲେ। ହଉ, ରହିଲି, ଜୟ ଜଗନ୍ନାଥ।